ଆମର ପୁଅ ଛୋଟା ପୁଅ ଗୋଟେ ଗୋଟେ ଗୋଡ଼ ନାହିଁ ପେଣ୍ଡା ଠାକୁର ଗୋଡ଼ ନାହିଁ ଗୋଟେ ତାପରେ ମୋର ଝିଅ ବି ହାଣ୍ଡିକ୍ୟାପ୍ ଝିଅ ପୁଅ ଝିଅ କି ଦୁଇ ଜଣ ଭତ୍ତା ପାଆନ୍ତି ଭତ୍ତା ପାଆନ୍ତି ଝିଅକୁ ବାହାଘର କରିଦେଲି ଯେ ତାକୁ ଭତ୍ତା ପାଉନି ଆଉ ମୋ ସ୍ୱାମୀ ବି ନାହାନ୍ତି ମୁଁ ବହୁତ ହଇରାଣରେ ଚଳୁଛି ଛୁଆ ପାଠ ପଢ଼ିବା ପାଇଁ କି ଖାଇବା ପାଇଁ କି ବି କାନ୍ଦ କନ୍ଦା କାନ୍ଦ କରନ୍ତୁ ମୁଁ ଦେଇପାରିନି ଖାଇବା କାହିଁକି ଖାଇବା ପିଇବାକୁ ପାଉନୁ ଏଇଠି ପୁଅ ଟିକେ ଟିଉସନ ପଇସା କିଛି ନାହିଁ ଟିଉସନ କରିବାକୁ ପଇସା ପତ୍ର ନାହିଁ ଭତ୍ତା ଯାହା ପାଉଛି ସେ ଟିଉସନ ଖର୍ଚ୍ଚରେ ଯାଉଛି ଖାଇବା ପିଇବାକୁ ଭାରି ହଇରାଣ 15 କିଲୋ ଚାଉଳ ଆଣିବା ମାଛ ତିନି ଜଣ ସେଥିରେ ଚଳିବୁ ପୁଅ ଝିଅ ଦୁଇ ଜଣ ଶାରୀରିକ ସ୍ତରରେ ଭିନ୍ନକ୍ଷମ ଦି ଜଣ ମାନେ ଝିଅ ବି ଲାଟ୍ରିନ୍ ପାଇଁ ବାହାରକୁ ଯାଉଛି ଝିଅକୁ କେତେ ବୟସ ହବ ମାନେ 22-23 ବର୍ଷର ଝିଅ ଯିଏ ଗୋଟେ ଶୌଚାଳୟ ପାଇଁ ବାହାରକୁ ଯାଉଛି ସରକାର ତ ଭିନ୍ନକ୍ଷମ ମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଅନେକ କାମ ଯୋଗାଇ ଦେବେ ବୋଲି ଜାଣିନୁ ଆମେ ତ କିଛି ଜାଣିନୁ